Bell cut. ସକାଳର ପ୍ରାକୃତିକ ପରିବେଶ ଆଉ ହାଲକା ସା ସୂର୍ଯ୍ୟକିରଣ ମୋ ଦେହରେ ପଡ଼ୁଛି, ମୋତେ ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି। ମୁଁ ଆପଣ ସମସ୍ତଙ୍କୁ କହିବି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ସୁସ୍ଥ ରହିବା ପାଇଁ ଡେଲି ସକାଳୁ ଗୋଟେ ଘଣ୍ଟା ଚାଲନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ। ମୋର ମର୍ଣ୍ଣିଂ ୱାକ୍ ସରିଗଲା, ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ, ପୁରା ବହୁତ ସୁନ୍ଦର। ମୁଁ ଆଜି ଆପଣମାନଙ୍କୁ କହିଦେଉଛି ଏଇଟା କେଉଁ ଜାଗା, ଏଇଟା ହେଉଛି ପୋଖରୀପୁଟର ମଧୁସୂଦନ ପାର୍କ, ବହୁତ ସୁନ୍ଦର ପାର୍କ। ମୁଁ ରେଗୁଲାର ସକାଳୁ ଆସେ, ଏଠିକା ଏରିଆର ଲୋକ ନୁହେଁ, ବହୁତ ସାରା ଏରିଆର ଲୋକମାନେ ଏଠିକି ଆସନ୍ତି, କାହିଁକିନା ଏ ପାର୍କର ନଜାରା ବହୁତ ସୁନ୍ଦର। ଜମାରୁ ମିସ୍ କରନ୍ତୁନି ମର୍ଣ୍ଣିଂ ୱାକ୍, ବଡିକୁ ଏନର୍ଜେଟିକ୍ କରନ୍ତୁ, ଷ୍ଟାମିନା ବଢ଼ାନ୍ତୁ, ସେଥିପାଇଁ ଚାଲିବା ନିହାତି ଜରୁରୀ। ଇଏ ହେଉଛି ଲେମନ୍ ଟି, ଶୀତ ଦିନ ସକାଳେ ମୁଁ ଚା ବଦଳରେ ଲେମନ୍ ଟି ପିଏ। ଇଏ ଆମର ହେଉଛନ୍ତି ଜଣେ ଅପା, ସେ ସବୁଦିନ ସକାଳୁ ଲେମନ୍ ଟି ଦିଅନ୍ତି ସମସ୍ତଙ୍କୁ। ମୁଁ ରେଗୁଲାର ଲେମନ୍ ଟି ପିଏ ଆଙ୍କ ପାଖରୁ। ଥ୍ୟାଙ୍କ ୟୁ ଲେମନ୍ ଟି, ଥ୍ୟାଙ୍କ ୟୁ। ବହୁତ ସୁନ୍ଦର ଜାଗା, ମୋତେ ଏଇ ଜାଗା ଛାଡ଼ି ଯିବାକୁ ଜମାରୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବାକୁ ପଡ଼ିବ, କର୍ମମୟ ଜୀବନରେ ଆମକୁ କର୍ମ କରିବାକୁ ପଡ଼ିବ, ଘରକୁ ଯିବାକୁ ପଡ଼ିବ, ଘରର କାମ ସାରିକି ସୁଟିଂ ଯିବାକୁ ପଡ଼ିବ। ତ ଆଇ ହୋପ୍ ଆପଣମାନଙ୍କୁ ମୋର ଏଇ ମର୍ଣ୍ଣିଂ ୱାକ୍ର ବ୍ଲଗିଂ ବହୁତ ଭଲ ଲାଗିଥିବ, ରେଗୁଲାର ମର୍ଣ୍ଣିଂ ୱାକ୍ କରନ୍ତୁ। ଆଉ ହଁ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ସ ଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।